ଅପରେସନ ଗଜରାଜ କଟକ ଜୋବ୍ରା ବ୍ୟାରେଜରେ ଏକ ହାତୀର ମୃତଦେହ ଠାବ ହୋଇଛି ଆଉ ଜୋବ୍ରା ବ୍ୟାରେଜ 24 ନମ୍ବର ଗେଟ୍ ନିକଟରେ ହାତୀର ମୃତଦେହ ଭାସୁଛି। ଗତ 24 ତାରିଖରେ ମୁଣ୍ଡୁଳିରେ ଫସି ରହିଥିବା ଦନ୍ତା ହାତୀର ମୃତଦେହ ବୋଲି ଏହା ସନ୍ଦେହ କରାଯାଉଛି। ତେବେ ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟତା ସୂଚନା ଦିଆଯାଇନି। ହାତୀର ମୃତଦେହ ଉଦ୍ଧାର ପାଇଁ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, କିନ୍ତୁ କିଛି ସମୟ ପରେ ମୃତ ହାତୀକୁ ରେସ୍କ୍ୟୁ କରାଯିବ। ହାତୀଟି ବାହାରିବା ପରେ ସେହି ହାତୀ କି ନାହିଁ ତାହା ସ୍ପଷ୍ଟ ହୋଇଯିବ। ହାତୀର ମାତ୍ର ଗୋଟେ ପାର୍ଟ, ଗୋଡ଼ର ଗୋଟେ ପାର୍ଟ ଦେଖାଉଛି, ଏଣ୍ଟା ଗୋଡ଼ ବି ଦେଖାଉନି। ସେଇଥିରୁ ଆମେ କନଫର୍ମ ଏଟା ହେଉଛି ହାତୀ। ଆମେ ଲାଷ୍ଟ ସେ ମୁଣ୍ଡୁଳି ଇନ୍ସିଡେଣ୍ଟ ପରେ ଆମେ ଏଣ୍ଟାୟାର ଏରିଆଟାକୁ ଆମେ କଭର କରିକି ଖୋଜୁଥିଲୁ କାଲିଠୁ ଆଜି ପର୍ଯ୍ୟନ୍ତ। ଆମେ ସିଓର ଥିଲୁ ଏଇ ଜାଗାରେ ହିଁ ଲାଗିବ, କାରଣ ବାଟରେ ଆଉ କେଉଁଠି ଅବଷ୍ଟାକଲ୍ ନଥିଲା। ଯେହେତୁ ଗୋଟେ ଗେଟ୍ ପଡ଼ିଛି ତେଣୁ ହାତୀ ପାସ୍ ହେବାର କ୍ୱେଶ୍ଚିନ୍ ଆସୁନି। ତେଣୁ ଏଇଠୁ ସିଓର ଆମେ ଏ ହାତୀଟା ଏଇଠି ଅଛି, ଏକ୍ଜାକ୍ଟ ମୁଣ୍ଡୁଳି ହାତୀ କି ନାହିଁ ଏଇଟା ଟୋଟାଲ ତାର ବଡି ରିକଭରି କରେ ହିଁ ଜଣାପଡ଼ିବ। ଆମର ହାୟର ଅଥରିଟି ମାନେ ଆସୁଛନ୍ତି, ପିସିସି ଅଛନ୍ତି, ଆର୍ସିସି ଅଛନ୍ତି, ସେମାନେ ଆସିଲେ ଡିସିସନ୍ ନେବେ। ଆମେ ଏଇଟାକୁ ମୋଷ୍ଟ ପ୍ରୋବାବଲି ଆମେ ତଳ ମୁଣ୍ଡକୁ ନେଇକି ଏଇଟାକୁ ରେସ୍କ୍ୟୁ କରିବୁ, ଏଠି ହେଇପାରିଲା ଭଳିଆ ପୋଜିସନ୍ରେ ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ଆକ୍ଚୁଆଲି ଏଲିଫାଣ୍ଟ ଡ୍ରାଇଭିଂ ଆମେ ଲ୍ୟାଣ୍ଡରେ କରୁ, ଏଇଟା ୱାଟର ପାଣି ଭିତରେ ଡାଟା ଉପରେ ଗୋଟେ ବ୍ରିଜ୍ ପାଖରେ ଯେଉଁଠିକି ୱାଟର କରେଣ୍ଟ ବହୁତ ଅଧିକ ଥାଏ, ତେଣୁ ଅଭିୟସ୍ଲି ତାର ଇକ୍ୱିପମେଣ୍ଟ ଆମ ପାଖରେ ନ ରହିବାଟା ସ୍ୱାଭାବିକ, କାରଣ ତା ସହିତ ଏକ୍ୱାଣ୍ଟେଡ୍ ଅଦର ପର୍ସନାଲ ଅଛନ୍ତି ଏବଂ ତାଙ୍କର ଇକ୍ୱିପମେଣ୍ଟ ଗୁଡ଼ା ଆମେ ୟୁଜ୍ କରିବୁ। ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ହାତୀର ମୃତଦେହ ଠାବ କରାଯିବ, ବର୍ତ୍ତମାନ କ'ଣ ପରିସ୍ଥିତି ଦେଖୁଛନ୍ତି ଏବଂ କ'ଣ ପ୍ରକ୍ରିୟା ଜାରି ରହିଛି ଏବେ? ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି କହିବା ବର୍ତ୍ତମାନ ଯାହା ବି ସୂଚନା ମିଳୁଥିଲା, ଯେଉଁ ବନ ବିଭାଗର ଉପରିସ୍ଥ ଅଧିକାରୀ ସବୁ ଆସିଥିଲେ ଏବଂ TCCF ର ଯିଏ ରହୁଛନ୍ତି ଶଶିପଲ ମଧ୍ୟ ଆସିଥିଲେ, ଘଟଣାର ତଦନ୍ତ କରିଥିଲେ। ବର୍ତ୍ତମାନ ଆମେ ସେ ଗ୍ରାଉଣ୍ଡ ଜିରୋରେ ଅଛୁ। ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି କିଛି ଚିତ୍ର ଦେଖାଇବେ। ତ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ହାତୀକୁ ବାହାର କରାଯାଇ ନାହିଁ, କାରଣ ଯାହା ଉପରିସ୍ଥ ଅଧିକାରୀ ଆସିଥିଲେ ବନ ବିଭାଗର ସେମାନେ ଆଲୋଚନାରତ ଅଛନ୍ତି। କେମିତି ବାହାରି କରାଯିବ, କେଉଁ ମେସିନ୍ ସାହାଯ୍ୟରେ ବାହାର କରାଯିବ, ତା ଭିତରେ ଆଲୋଚନା ଚାଲିଛି। ଏବଂ ଯେଉଁପରି ଭାବରେ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ମଧ୍ୟରେ ହାତୀର କୁ ଯେଉଁ ମୃତ ହାତୀକୁ ବାହାର କରାଯିବ। ଏବଂ ଯେଉଁ ଆନିକଟ ପାଖରେ ଯେଉଁ ରହିଛି, ଜୋବ୍ରା ଆନିକଟ ପାଖରେ ଯେଉଁ ଗେଟ୍ଟି ରହିଛି, ଗେଟ୍ ମଧ୍ୟରେ ଯେଉଁ ହାତୀଟି, ମୃତ ହାତୀଟି ରହିଛି ଏବଂ କେବଳ ତାର ଗୋଡ଼ ଦେଖାଉଛି ରାଧେଶ୍ୟାମ। ଯଦି କହିବା ସେ ଗେଟ୍ଟାକୁ, ଯାହା ଅଧିକାରୀ ଯିଏ ଚିଫ୍ ଇଞ୍ଜିନିୟର ମଧ୍ୟ ସୂଚନା ଦେଉଥିଲେ କି ଗେଟ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଉଠାଯିବ, ଉଠାଗଲା ପରେ ହାତୀ ତଳକୁ ଗଲେ ହାତୀକୁ ଉଠାଇବା ପାଇଁ ସୁବିଧା ହେବ। ତ କିଛି ପ୍ରତିକ୍ରିୟା ନେଇଯିବା ସାର୍, କେମିତି କ'ଣ ପ୍ରକ୍ରିୟା ଚାଲିଛି ସେ ବିଷୟରେ ଟିକେ କହିବେ ସାର୍? ନିଶ୍ଚିତ ଭାବରେ ପ୍ରକ୍ରିୟା ତ ତ୍ୱରାନ୍ୱିତ ଅଛି ଆମେ କହିପାରିବା, କିନ୍ତୁ ଆପାତତଃ ଏ ପର୍ଯ୍ୟନ୍ତ କୌଣସି ମେସିନ୍ ଆସିନାହିଁ। କିନ୍ତୁ ବନ ବିଭାଗର କର୍ମକର୍ତ୍ତା ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଯେଉଁ ସ୍ଥାନୀୟ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି, କେମିତି ହାତୀକୁ, ମୃତ ହାତୀକୁ ନିଷ୍କାସନ କରାଯିବ, ତାକୁ ଉଠାଯିବ, ତାକୁ ଉପରେ ଫୋକସ୍ ରହିଛି। ଏବଂ ଯେଉଁପରି ଭାବରେ ଚିଫ୍ ଇଞ୍ଜିନିୟର ମଧ୍ୟ ଆମକୁ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ କି ଯେଉଁ ମୃତ ହାତୀଟିକୁ ସମ୍ପୂର୍ଣ୍ଣ ଭାବରେ ମୃତ ହାତୀଟିକୁ ପ୍ରଥମେ ଆଗେ ଯେଉଁ ଗେଟ୍ ରହିଛି, କାରଣ ଯେଉଁ 24 ନମ୍ବର ଗେଟ୍ରେ ହାତୀଟି, ମୃତ ହାତୀଟି ଲାଗିକି ରହିଛି, ସେହି ଗେଟ୍କୁ ଉଠାଯିବ। ଉଠାଗଲା ପରେ ହାତୀଟି ତଳକୁ ଗଲା ପରେ ତଳେ ହାତୀକୁ, ମୃତ ହାତୀର ଯେଉଁ ଶରୀରକୁ ଉଦ୍ଧାର କରାଯିବ। ଏବଂ ଯେଉଁପରି ଭାବରେ କୁହାଯାଉଥିଲା କି ମୃତ ହାତୀର ଯେଉଁ ମେସିନ୍ ଆସିବ, କିଛି କ୍ରେନ୍ ସାହାଯ୍ୟରେ ହେଉ କିମ୍ବା ଅନ୍ୟ କୌଣସି ମେସିନ୍ ହେଉ, ମେସିନ୍ ସାହାଯ୍ୟରେ ତାକୁ ଉଠାଗଲା ପରେ ନିଶ୍ଚିତ ଭାବରେ ତାପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ କି ଏଇଟା ମୁଣ୍ଡୁଳିର ସେହି ହାତୀ ନା ଅନ୍ୟ କେଉଁ ହାତୀ। କାରଣ ଯଦି ଆମେ ଦେଖିବା ମୁଣ୍ଡୁଳିର ଯେଉଁ ଉତ୍ତର, ଏପଟେ ଯଦି ଦେଖିବା ଉତ୍ତରରେ ମହାନଦୀ, ଦକ୍ଷିଣରେ କାଠଯୋଡ଼ି, କାରଣ ମୁଣ୍ଡୁଳିରୁ ଦୁଇ ଆଡ଼କୁ, ଦୁଇ ନଦୀକୁ ପାଣି ଜଳ ଯାଉଛି। ତ ନିଶ୍ଚିତ ଭାବରେ ଯେଉଁ ହାତୀଟି ଫସି ରହିଥିଲା, ଇଏ ସେହି ହାତୀ ନା ଇଏ ଅନ୍ୟ କେଉଁ ହାତୀ, ଏ ପର୍ଯ୍ୟନ୍ତ କୌଣସି କାରଣ ସ୍ପଷ୍ଟ ହୋଇନାହିଁ। କାରଣ ଯାହା ବନ ବିଭାଗର କର୍ମକର୍ତ୍ତା କହିଛନ୍ତି କି ହାତୀ ଉଦ୍ଧାର ହେଲା ପରେ ତାକୁ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ଦେଖାଯାଉଛି ଦେବାଶିଷ, ଯେଉଁ ସ୍ଥାନରେ ଅଟକି ରହିଛି, ଅର୍ଥାତ୍ କ'ଣ ପ୍ରକ୍ରିୟା ଅବଲମ୍ବନ କରାଯିବ ତାକୁ ରେସ୍କ୍ୟୁ କରିବା ପାଇଁ, ମୃତଦେହକୁ ବାହାରକୁ ଆଣିବା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରେ, ଯେମିତିକି କୌଣସି ଅଘଟଣ ଘଟିବନି ଏବଂ ହାତୀ ମୃତଦେହକୁ ବାହାରକୁ ଅଣାଯାଇପାରିବ, କ'ଣ ବ୍ୟବସ୍ଥା କରାଯାଉଛି, କ'ଣ ସୂଚନା ବାବଦରେ ହସ୍ତଗତ ହେଉଛି? ନିଶ୍ଚିତ ଭାବରେ ରାଜେଶ୍ୟାମ, ଯେଉଁପରି ଭାବରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ସହ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। କାରଣ ଯଦି କହିବା ଯେଉଁପରି ଭାବରେ ଆମେ ଯେଉଁ ଆଲୋଚନା କରୁଥିଲୁ, ଯେ ଚିଫ୍ ଇଞ୍ଜିନିୟର ଥିଲେ ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି ରାଧାମୋହନ ମିଶ୍ର, ଯିଏ ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟର ଜଳ ସମ୍ପଦ ବିଭାଗର ଯିଏ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ କହୁଥିଲେ କି ଗେଟ୍, ଯେଉଁ 24 ନମ୍ବର ଗେଟ୍ ପାଖରେ ଯେଉଁ ମୃତ ହାତୀର ଶରୀରଟି ଲାଗିଛି,
ସେ ଗେଟ୍କୁ ପ୍ରଥମେ ଉଠାଯିବ। ଗେଟ୍କୁ ଉଠାଗଲା ପରେ ତାପରେ ହାତୀର ଯେଉଁ ଶରୀରଟି ସମ୍ପୂର୍ଣ୍ଣ ଭାବରେ ତଳକୁ ଯିବ। ତଳକୁ ଗଲା ପରେ ପରେ ତାପରେ ହାତୀଟିକୁ ଯେଉଁ ମେସିନ୍ ସାହାଯ୍ୟରେ ଉଠାଯିବ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତର ସହ ହାତୀଟାକୁ ଉଠାଯିବ ବୋଲି ଯାହା ବନ ବିଭାଗର କର୍ମଚାରୀ ଏବଂ ଯେଉଁ ଚିଫ୍ ଇଞ୍ଜିନିୟର ମଧ୍ୟ ସୂଚନା ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି କାରଣ ଯେତେବେଳେ ମୁଣ୍ଡୁଳିରେ ଯେଉଁ ଅଘଟଣଟି ଘଟିଥିଲା ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଜଣେ ବରିଷ୍ଠ ଓଡ୍ରାଫ୍ର ଅଧିକାରୀ ମଧ୍ୟ ଜୀବନ ହରାଇଥିଲେ ଏବଂ ତାକୁ ଆଖି ଆଗରେ ରଖି ନିଜେ ସମ୍ପୂର୍ଣ୍ଣ ସୁରକ୍ଷିତର ସହ ଏ କାର୍ଯ୍ୟକୁ ଏଇ ଅପରେସନକୁ ତ୍ୱରାନ୍ୱିତ କରାଯିବ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ରାଜେଶ୍ୟାମ, ହାତୀର ସମ୍ପୂର୍ଣ୍ଣ ଗୋଡ଼ଟି କେବଳ ଦେଖାଯାଉଛି କିନ୍ତୁ ଶରୀର ଏ ପର୍ଯ୍ୟନ୍ତ ଦେଖାଯାଉନାହିଁ କାରଣ ଯେଉଁ ଗେଟ୍ଟି ପଡ଼ିଛି ସେଇ ଗେଟ୍ ସାହାଯ୍ୟରେ ଗେଟ୍କୁ ଉଠାଇଲା ପରେ ହାତୀର ଶରୀର ତଳକୁ ନିଷ୍କାସିତ ହେବ ଏବଂ ତଳେ ଓଡ୍ରାଫ୍ର କର୍ମକର୍ତ୍ତା ଏବଂ ଅଗ୍ନିଶମ ଯେଉଁ ବିଭାଗର କର୍ମକର୍ତ୍ତା ଏବଂ ବନ ବିଭାଗର କର୍ମଚାରୀମାନେ ହାତୀଟିକୁର ମୃତ ଶରୀରକୁ ଉଦ୍ଧାର କରିବେ ଏବଂ ଉଦ୍ଧାର ପରେ ଜଣାପଡ଼ିବ କି ସିଏ ସେହି ମୁଣ୍ଡୁଳିର ହାତୀ ନା ଅନ୍ୟ କେଉଁ ହାତୀ। ରାଜେଶ୍ୟାମ, କିନ୍ତୁ ଏ ଯେଉଁ ପ୍ରଖର ଜଳସ୍ରୋତରେ ବର୍ତ୍ତମାନ ଏ କାର୍ଯ୍ୟ ବାଧାପ୍ରାପ୍ତ ହେବ କି ଦେବାଶିଷ, ଏଇଥିପାଇଁ କ'ଣ ବନ୍ଦୋବସ୍ତ କରାଯିବ ଏବଂ କୌଣସି ପ୍ରକାରର ଜଳସ୍ତରକୁ ନିୟନ୍ତ୍ରଣ କରାଯାଇପାରିବ କି କମାଯାଇପାରିବ କି, ଏଥିପାଇଁ କର୍ତ୍ତୃପକ୍ଷଙ୍କ ସହିତ କଥା ହେବାକୁ କୌଣସି ଉଦ୍ୟମ ଜାରି ରହୁଛି କି? ନିଶ୍ଚିତ ଭାବରେ ରାଜେଶ୍ୟାମ, ଆମେ ଯଦି କହିବା ଜଳସ୍ଥଳ ତ କମିପାରିବ ନାହିଁ କାରଣ ସେ ବିଷୟରେ ଆମ ହାତରେ ହସ୍ତଗତ କିଛି ନାହିଁ। କାରଣ ଯେଉଁପରି ଭାବରେ ସୂଚନା ମିଳୁଛି କେବଳ 24 ନମ୍ବର ଗେଟ୍କୁ ସମ୍ପୂର୍ଣ୍ଣ ଭାବରେ ଖୋଲାଯିବ ଏବଂ ହାତୀ ଯେତେବେଳେ ତଳକୁ ନିଷ୍କାସିତ ହେବ ତାପରେ ଗେଟ୍ଟି ତଳକୁ ପକାହୋଇଯିବ ଏବଂ ହାତୀ ଯେତେବେଳେ ତଳେ ପହଞ୍ଚିଯିବ ତଳକୁ ଯିବ ସେତେବେଳେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଏବଂ ତାଙ୍କର ଯେଉଁପରି ସାମଗ୍ରୀ ରହୁଛି ଯେଉଁ ସାମଗ୍ରୀ ଦ୍ୱାରା ହାତୀଟାର ମୃତ ଶରୀରକୁ ନିଷ୍କାସନ ଉପରକୁ ଅଣାଯିବ ଏବଂ ଉପରକୁ ଆଣିସାରିଲା ପରେ ହାତୀର ପୋଷ୍ଟମର୍ଟମ କରାଯିବ ଏବଂ ସିଏ ସେହି ହାତୀ କି ଆଉ କେଉଁ ହାତୀ ତାହା ଜଣାପଡ଼ିବ। ଏବଂ ଯାହା ଅପଡ଼େଟ୍ ରହୁଛି ରାଜେଶ୍ୟାମ, ସମ୍ପୂର୍ଣ୍ଣ ସୁରକ୍ଷିତର ସହ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଯେମିତି ସେ ପୂର୍ବ ଦୁର୍ଘଟଣା ଯେମିତି ନ ଘଟିବ ତାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍ର ଟିମ୍ ଉପସ୍ଥିତ ଅଛି, ଆପଣ ଦେଖୁଛନ୍ତି ଯେ ମୁଣ୍ଡୁଳିରେ ଯେଉଁ ହାତୀର ଭାସି ଆସି ମୃତଦେହ ଲାଗିଛି ତାହା ସେହି ହାତୀ କି ନୁହେଁ ପରବର୍ତ୍ତୀ ସମୟରେ ବା ଉଦ୍ଧାର ପରେ ମୃତଦେହ ସ୍ପଷ୍ଟ ଭାବେ ଜଣାପଡ଼ିବ, କିନ୍ତୁ ଏବେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ମୃତଦେହକୁ ବାହାରକୁ ଆଣିବା ପାଇଁ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ପଣ୍ଡା ସ୍ଥାନୀୟ ଅଞ୍ଚଳରୁ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।